ବିଜୁ ଜନତା ଦଳର ନିର୍ବାଚନ ପ୍ରଚାରର ପ୍ରଥମ ପର୍ଯ୍ୟାୟରେ ସରକାରୀ କର୍ମଚାରୀ ମାନଙ୍କୁ ବ୍ୟବହାର କଲା ଏବଂ ଆମେ ତା ବିଷୟରେ ଆପତ୍ତି ଉଠେଇଲୁ। କିଛି ଜାଗାରେ ସରକାରୀ କର୍ମଚାରୀ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲା। ବର୍ତ୍ତମାନ ଯେତେବେଳେ ନିର୍ବାଚନର ଶେଷ ପର୍ଯ୍ୟାୟ ପହଞ୍ଚିଲା ଗୋଟିଏ ଫେଜରେ, ବର୍ତ୍ତମାନ ବିଜୁ ଜନତା ଦଳ ଦ୍ୱାରା ଟଙ୍କା ବଣ୍ଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତକାଲି ବିଜୁ ଜନତା ଦଳର ରାୟଗଡ଼ା ଜିଲ୍ଲାର ସଭାପତି ଖୋଲାଖୋଲି ଭାବରେ ଭୋଟ ଦବା ପାଇଁ ଲୋକମାନଙ୍କୁ 2000 ଟଙ୍କିଆ ନୋଟ ବାଣ୍ଟିବାର ଭିଡିଓ କାଲି ଭାଇରାଲ ହେଇଛି, ଯାହା ଆମେ ଆଜି ଆଣି ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛୁ। ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲୁ, ଆଜି ବି କହୁଛୁ, ବିଜୁ ଜନତା ଦଳ ହାରିଯିବା ଭୟରେ ପ୍ରଥମେ ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରୁଥିଲା। ବର୍ତ୍ତମାନ ଟଙ୍କା ବାଣ୍ଟିବା କାର୍ଯ୍ୟରେ ତାଙ୍କର ଲୋକମାନଙ୍କୁ ନିୟୋଜିତ କରିଛି, ଯୋଉଟା କି ସିଧା ଭାବରେ ନିର୍ବାଚନର ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ତେଣୁ ଆମେ ଦାବି କରିଛୁ ଯେ ଯୋଉ ସଭାପତି ଟଙ୍କା ବାଣ୍ଟୁଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ସହିତ ଆଜିଠୁ 13 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ପର୍ଯ୍ୟନ୍ତ ନିର୍ବାଚନ କମିଶନ ଯୋଉ 4ଟା ଜାଗାରେ ନିର୍ବାଚନ ହଉଛି ବର୍ତ୍ତମାନ ସେଠି କଡା ନଜର ରଖିବେ। ଯିଏ ଏଭଳି ଭାବରେ ଟଙ୍କା ବାଣ୍ଟିବା କାର୍ଯ୍ୟରେ ନିୟୋଜିତ ରହିବ ତାକୁ ସିଧାସଳଖ ଗିରଫ କରିବେ। ଏ ଦାବି ଆମେ ଆଜି ନିର୍ବାଚନ କମିଶନ ପାଖରେ ରଖିଛୁ ଏବଂ ଯୋଉ ସୁଧୀର ବାବୁ ଯିଏ ସଭାପତି ସିଏ ଯୋଉ ଭଳି ଭାବରେ ଟଙ୍କା ଓପନଲି ବାଣ୍ଟିଛନ୍ତି ତାଙ୍କୁ ଅବିଳମ୍ବେ ଗିରଫ କରିବା ପାଇଁ ଆମେ ଏଠି ଦାବି କରୁଛୁ। ଏବେ ହଉଛି ଯେ ଆଉ ଗୋଟିଏ କନ୍ଧମାଳର ଯିଏ ଅଛନ୍ତି ଆମର ସାଂସଦ ପ୍ରାର୍ଥୀ ଅଛନ୍ତି, ଯାହାଙ୍କର ବିରାଟ ବଡ ସାମ୍ରାଜ୍ୟ ତିଆରି ହେଇଛି, ସିଏ ମଧ୍ୟ ରିମୋଟରେ ତାଙ୍କର ସାମ୍ରାଜ୍ୟକୁ ଚଳାନ୍ତି, କିନ୍ତୁ ସିଏ ଆଜି ଖବର କାଗଜରେ ଗୋଟିଏ ବାହାର କରିଛନ୍ତି ଯେ ସିଏ ଜଣେ ଦରିଦ୍ର ଲୋକ, ତାଙ୍କ ପାଖରେ କିଛି ନାହିଁ। ଯୋଉ ଖବର କାଗଜ ଛାପିଛି ସେ ଖବର କାଗଜ ଛପା ହେଇଥିବା ନ୍ୟୁଜଟି ଗୋଟିଏ ପେଡ୍ ନ୍ୟୁଜ, କିନ୍ତୁ ତାକୁ ଖବର କାଗଜର ନ୍ୟୁଜ ଭାବରେ ଛପା ଯାଇଛି। ତେଣୁ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଏଠି ଦାବି କରିଛୁ। ଯୋଉ କଜଳପାତିଆ ଭଦ୍ର ଲୋକମାନେ ବିଜୁ ଜନତା ଦଳରେ ଅଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ, ଉପରକୁ ଦେଖେଇ ହବାକୁ ଆମର କିଛି ନାହିଁ, ତାଙ୍କର ଅସଲ ମୁଖା ଆଜି ପଦାରେ ପଡିଛି ଏବଂ ନିର୍ବାଚନ କମିଶନ ପାଖରେ ଆମେ ଦାବି କରିଛୁ ଯେ ଯୋଉମାନେ ଏଭଳି ଭାବରେ ନ୍ୟୁଜ ଛାପୁଛନ୍ତି ତାକୁ ମଧ୍ୟ ନିର୍ବାଚନ କମିଶନ କଡା ଆଭିମୁଖ୍ୟ ଗ୍ରହଣ କରନ୍ତୁ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। 2000 ଟଙ୍କା ଲେଖା ବାଣ୍ଟୁଛନ୍ତି, 2000 ଟଙ୍କା ଧରିକି ସେମାନେ ବାଣ୍ଟୁଛନ୍ତି। ସୁଧୀର ଦାସ ଏକ୍ସପ୍ରେସ 2000 ଟଙ୍କା ଲେଖା ଧରିକି ସେ ବାଣ୍ଟୁଛନ୍ତି। ସେ ଭିଡିଓ ବର୍ତ୍ତମାନ ଭାଇରାଲ ଅଛି, ଆପଣ ବି ଦେଖେଇ ପାରିବେ ଆପଣ ଗଣମାଧ୍ୟମରେ।